ନମସ୍କାର ଆଜ୍ଞା। ଆମ ରାଜ୍ୟରେ ଏବେ ପୋଲିସ ବାଲାଙ୍କୁ ନ୍ୟାୟ ଦେବା ପାଇଁ ବହୁତ ସ୍ୱେଚ୍ଛାସେବୀ ସଂଗଠନ ମାନେ ହାଁ ହାଁ ହେଉଛନ୍ତି। ବହୁତ ବଢ଼ିଆ କଥା ଭାଇ। ବିଗତ କିଛି ଦିନ ପୂର୍ବରୁ ନାରୀଙ୍କୁ ସୁରକ୍ଷା ଦେବା ପାଇଁ ତମେମାନେ ବି ହାଁ ହାଁ ହେଉଥିଲ। ବହୁତ ପ୍ରକାର ଫେସବୁକରେ ଏ ଯେଉଁ କ'ଣ କି ୟୁନିଭର୍ସିଟି ସବୁ ନାହିଁ ଏବେ, ନ୍ୟୁଜ୍ ନ୍ୟୁଜ୍ ୟୁନିଭର୍ସିଟିରୁ ତମମାନେ ତମ ନାଁ ଖୋଲିକିରି ହାଁ ହାଁ ହେଉଛ। ଭାଇମାନେ, ମୁଁ ପ୍ରଥମ କଥା ଆପଣଙ୍କୁ କହିବି, ଯେଉଁ ତୁମେ ପୋଲିସ ବାଲାଙ୍କୁ ନ୍ୟାୟ ଦେଉଛ, ତ ଆଗରୁ ଏଇ କିଛି ଦିନ ପୂର୍ବରୁ ଯେତିକ ଘଟଣା ସବୁ ଘଟିଛି ନାରୀମାନଙ୍କ ଉପରେ, ପୋଲିସ ବାଲାଙ୍କୁ ତୁମେ କେଉଁ ଗାଳି ଦେଉଥିଲ ଯେତେବେଳେ ସେମାନେ ତା ସବୁ ପୋଲିସ ବାଲା ଆମେ ଖରାପ ବୋଲି ଆମେ କହୁନୁ। ପୋଲିସ ବାଲାଙ୍କ ଉପରକୁ ଆପଣମାନେ ଗାଳି ଦେଉଥିଲ ଯେତେବେଳେ କି ସେମାନେ ଯେଉଁ ରାତି ଅଧିଆ ତୁମମାନଙ୍କର ସେବାରେ ଥିଲେ, ଆଉ ଯେତେବେଳେ ପଇସା ଖର୍ଚ୍ଚ କରୁଥିଲେ ନିଜ ପ୍ୟାକେଟରୁ ଗଭର୍ଣ୍ଣମେଣ୍ଟ ଦେବା ପୂର୍ବରୁ, ସେତେବେଳେ ବି ତମେ ହାଁ ହାଁ ହେଉଥିଲ। ହେଲା, କିନ୍ତୁ ଆଜି ପୋଲିସ ବାଲାକୁ ନ୍ୟାୟ ଦେବା ପାଇଁ ଏତେ ତତ୍ପରତା ତମ ପ୍ରତି ଆସିଲା କେଉଁଠୁ? ମୁଁ ଗୋଟେ କଥା କହିବି ଆପଣମାନଙ୍କୁ, ଯେଉଁ ଲାଗିଛ ନ୍ୟାୟ ଦେବା ପାଇଁ, ଯେଉଁ ପୋଲିସ ଭାଇମାନେ ଏସବୁ କାର୍ଯ୍ୟ କରିଛନ୍ତି, ପ୍ରଥମ କଥା ହେଉଛି ତାଙ୍କର ଠିକଣା ଆଉ ତାଙ୍କର ଇଏଟା ମୁଁ କହୁଛି ଶୁଣନ୍ତୁ। ସେମାନେ ହେଉଛନ୍ତି ନିଶ୍ଚିନ୍ତ କାନୁନ ପଢ଼ିକିରି ପୋଲିସ ହେଇନାହାନ୍ତି। ଯେଉଁ ପୋଲିସ ଭାଇମାନେ ପ୍ରକୃତ ଆଇନ ପାଠ ପଢ଼ିକି ଆସିଛନ୍ତି, ସେମାନେ ସିଭିଲିଆନଙ୍କ ପ୍ରତି ତାଙ୍କର ଯେଉଁ ମାନେ ଯେଉଁ ସମ୍ମାନ, ଯେଉଁ ମାନେ ସେମାନଙ୍କର, ଭାଇ ସତ କଥା କହିବାକୁ ଗଲେ ସେମାନେ ହେଉଛନ୍ତି ମାନେ ଗଡ୍ ପରି। ହେଲା, ଆଉ ଯେଉଁମାନେ ନା ଅଛି ବଡି, ନା ଅଛି ହାଇଟ୍, ନା ଅଛି, ପୁଳାଇ ପାନ ଚୋବେଇକିରି ବି ତାଙ୍କୁ ପେଟ ଦେଖେଇକିରି ତାଙ୍କୁ ବି ପୋଲିସ ଅଫିସର କୁହାଯାଉଛି। ହେଲା, ସେମାନେ ବି ଭାଇ ପଇସା ପୁଳା ଲେଖା ପକେଇ ପୋଲିସ ହେଇଛନ୍ତି। ସେମାନଙ୍କୁ ଭାଇ କିଛି ଜଣା ନାହିଁ। ଏଇ ସେଇମାନେ କେଉଁ କାନୁନରେ ଲେଖା ହେଇଛି ଭାଇ, କେଉଁ କାନୁନରେ ଅଛି, କେଉଁ ଗୋଟେ ପେଜ୍ ଦେଖେଇଲ ପୋଲିସ ବାଲା ମା ଭଉଣୀ ନେଇ ଗାଳି ଦେବ? କୋଉଠି ଲେଖା ହେଇଛି ପୋଲିସ ବାଲା ରାତିରେ ନାଇଟ୍ ପିନ୍ଧିକିରି ପୋଲିସ ଷ୍ଟେସନରେ ଠିଆ ହବ? ଆରେ ଭାଇ, ନାଇଟ୍ ପିନ୍ଧିକି ରହିବାର ଅଛି ଯଦି ତ ଘରେ ରହିଥା, ଘରେ ରହିଥାନ୍ତା। ସ୍ତ୍ରୀ ଲୋକ ଗୁଡ଼ା ଯେଉଁମାନେ ପୋଲିସ ହେଇଛନ୍ତି ଭାଇ, ସେମାନେ ଯେଉଁ ଭାଷା କହୁଛନ୍ତି ତା ସୀମା ନାହିଁ ଭାଇ। କିଏ କହିଲା ତ? ତମେ କେତେ ଜଣ କହୁଛ ଯେ ନାଇଟ୍ ପିନ୍ଧିବେ ପୋଲିସ ବାଲାଙ୍କ ପର୍ସନାଲ? ଭାଇ, ପର୍ସନାଲ ଯଦି ଅଛି, ଯାଇକି ଘରେ ପିନ୍ଧିବେ, ତାଙ୍କ ନାଇଟ୍ ପିନ୍ଧି ଶୋଇବେ ଘରେ ପିନ୍ଧିକି। ପୋଲିସ ଷ୍ଟେସନରେ କେମିତି ଆସି ରହୁଛନ୍ତି? ପୋଲିସ ଷ୍ଟେସନରେ କେମିତି? ଯୋଉଟା ଘର କାମ ସେଇଟା ଘରେ ନ କରିକି ପୋଲିସ ଷ୍ଟେସନରେ କ'ଣ ପାଇଁ? ଆଉ ଗୋଟେ କଥା ମୋର କହିବାର କଥା ହେଉଛି, ଗୋଟେ ନାରୀ ଯେତେବେଳେ ଆସି ପୋଲିସ ଷ୍ଟେସନରେ କହୁଛି ମୋତେ ବାଟରେ ଏଇଭଳିଆ କିଏ କ'ଣ କହିଲା, ଆମକୁ ଏଇଭଳିଆ ହଇରାଣ କଲେ, ତ ଇମିଡ଼ିଏଟ୍ କମ୍ପ୍ଲେନ୍ ଲେଖିବାର ଅଛି। ତାଙ୍କ ସହିତ କୌଣସି ଯୁକ୍ତି କରିବାଟା ଠିକ୍ ନୁହଁ। ଯେତେବେଳେ ଯୁକ୍ତି କଲ, ସେ ତ ଅପରୁଆ ଝିଅ ନୁହଁ, ସେ ତାର ଓଭର ସ୍ମାର୍ଟ ଦେଖେଇଲା। ଯୋଉଟା ଯୋଉ ସ୍ମାର୍ଟନେସ୍ ଗୋଟେ ଝିଅକୁ ଦେଖେଇବାର ଅଛି, ତମେ ସମସ୍ତେ ସବୁବେଳେ କହି ଆସୁଛ ଝିଅ ପିଲାମାନଙ୍କୁ ସ୍ମାର୍ଟ ହେବା ଦରକାର। ଆଉ ତୁମ ସ୍ମାର୍ଟ ହେଲା ବେଳକୁ ଆଜି କ'ଣ ପାଇଁ ତମର ଜଳୁଛି? କ'ଣ ପାଇଁ ଜଳୁଛି ଆଜି? ଯେତେବେଳେ ଗୋଟେ ଝିଅ ସ୍ମାର୍ଟ ହେଉଛି, ତମର କାହିଁକି ଜଳୁଛି? ତାପରେ ଯେତେବେଳେ ଥାନା ଅଧିକାରୀମାନେ କିଛି ନା କିଛି ଏମିତି କିଛି ଘଟଣା ଘଟେଇଥିବାରୁ ଏ କଥା ଆଜି ଏତେ ହାଇଲାଇଟ୍ ହେଉଛି। ମୁଁ ସର୍ବପ୍ରଥମେ ଗୋଟେ କଥା କହିବି, ଯେଉଁ ଭାଇମାନେ ରାତି ଅଧରେ ବୁଲୁଥିଲେ, ସେମାନେ କାହିଁକି ବୁଲୁଥିଲେ ରାତି 1ଟାରେ? ତାଙ୍କର କାମ କ'ଣ ରାତି 1ଟାରେ? ତମେ ମାନେ ନିରୀହ ଲୋକଙ୍କର ଦୋକାନ ବନ୍ଦ କରୁଛ। ଏ 10ଟା ପରେ ଦୋକାନ ଖୋଲି ପାରିବୁନୁ, 11ଟା ବେଳେ, 12ଟା ବେଳେ ଦୋକାନ ବନ୍ଦ କରିଦେଉଛ। ଲୋକମାନେ ଦୋକାନ ଘାଟ ବନ୍ଦ ବାନ୍ଦ କରିକିରି ଲୋକମାନେ ତାଙ୍କ ନିଜ ବୃତ୍ତି କରିପାରୁନାହାନ୍ତି, ତ ଇଏ ରାତି ଅଧରେ ବୁଲୁଛନ୍ତି କ'ଣ ପାଇଁ? ମୁଁ ଗୋଟେ ନିଜେ କହୁଛି, ନିଜ କତିରେ ମୋର ପ୍ରୁଫ୍ ଅଛି ଭାଇ। ମୁଁ ରାତିରେ ନିଜେ ଦିନେ ଟେଷ୍ଟ କରିଛି। ରାତିରେ ଗାଡ଼ି ଧରିକିରି ମୁଁ ସବୁଆଡ଼େ ବୁଲିଲି। ଖାଲି ଦେଖିବୁ ଲୋ ବାପୁ, ବଡି ବନେଇ, ହାଫ୍ ପ୍ୟାଣ୍ଟ ଗୋଟେ ପିନ୍ଧି, ନା କାନରେ ଇଏ, ନାକରେ ନୋଳିଆ, କାନରେ ଇଏ ଫିଏ ଲଗେଇ, ପୁରା ମାନେ ବିକୃତ ଅଟକାଳ ପିଲାମାନେ ସବୁ ଖାଲି ରାତି 2ଟା 3ଟାରେ ବୁଲୁଛନ୍ତି। ପୋଲିସ ବାଲା ଶ୍ରୀ 12ଟା ପର୍ଯ୍ୟନ୍ତ ଚେକିଂ କରୁଛନ୍ତି। 12ଟା ପରେ ଆଉ ମୁଁ କେଉଁଠି ଦେଖିପାରିଲି ଗୋଟେ ପିସିଆର ଭ୍ୟାନ୍। ଆଉ ପିସିଆର ଭ୍ୟାନ୍ ମୋ ନିଜ ସହିତ ବି କେତେ ଥର ହେଇଛି ଏମିତି। ମୁଁ ଯଦି ରାସ୍ତା ଘରରେ କେଉଁଠି ଗୋଟେ ଗାଡ଼ିଟା ରଖିଦେଇକିରି ବସିକିରି ଗୋଟେ ମୋବାଇଲରେ ମୋ କାମଟା କରୁଥିବି, ଏ ଏଠି କ'ଣ ରଖିଛୁ ଗାଡ଼ି, ଏଠି କ'ଣ? ଆଗରେ ମଦ ପିଉଥିବେ, ମୁଁ ଲାଇଟ୍ ଅଫ୍ଟା ଅଫ୍ କରି ବସିଥିବି, କିନ୍ତୁ ମୋତେ ଆସି କୋଶ୍ଚିନ୍ କରାହେଇଛି। ମୁଁ ଭଲସେ ବୁଝେଇଛି, ଭଲସେ ବୁଝେଇଛି। ଟଙ୍କାଟା ଆମେ ଫାଇନ୍ ଦେବା ଲୋକ ନୁହଁ। ଭଲସେ ବୁଝେଇବୁ, ଏମିତି ବୁଝେଇ ଛାଡ଼ିବୁ। ଛା ହଉ ହଉ ଭାଇ, ଭାଇ ଭାଇ, ସରି କହି, ସରି କହିକି ବାହାରିକି ଯିବେ। ଚାଲ, ଠିକ୍ ଅଛି। ଏଇ ଯେଉଁ ପୋଲିସ ଭାଇମାନେ ଯେଉଁ ପାଞ୍ଚ ଜଣଙ୍କ ଉପରେ ଯେଉଁ ନିଲମ୍ବିତ ହେଇଛନ୍ତି, ଏମାନଙ୍କ ଉପରେ ତଦନ୍ତ ଚଲାଉଛି। ତାଙ୍କ ପରିବାର ଆସି ଯେଉଁ ବାଇଟ୍ ଦେଉଛନ୍ତି, ଯେଉଁ ପର୍ସନାଲ ମ୍ୟାଟର ଭଳିଆ, ଏଇଟା ଘର ମ୍ୟାଟର ନୁହଁ ମାତା ମାନେ, ଏଇଟା ହେଉଛି ଅଫିସିଆଲ ମ୍ୟାଟର। ମଝିରେ ଥରେ ମୁଁ ଶୁଣିଥିଲି, ଯେଉଁମାନେ ଫିଟ୍ ଆଣ୍ଡ ଫାଇନ୍ ନାହାନ୍ତି ତାଙ୍କୁ କାଢ଼ି ଦିଆଯିବ, କାଇଁ ଅବସର କରାଯିବ, କାଇଁ ନାଇଁ। ଭାଇ, ତମମାନେ ନିଜକୁ ନିଜ କ'ଣ ଭାବି ଦେଉଛ? 60 ବର୍ଷ ପରେ ଯେତେବେଳେ ଚାକିରି ରିଟାୟାରମେଣ୍ଟ ହେଇଯିବ ନା, ସେତିକିବେଳେ ତୁମକୁ, ତୁମମାନଙ୍କୁ, ଯେତେବେଳେ ତୁମମାନଙ୍କ ଝିଅ ବୋହୂକୁ କାଳେ କିଏ କହିବ ନା, ତ କ'ଣ ଭାବୁଛ? ସେତେବେଳେ ତୁମେ କିଛି କରିପାରିବ? ଥରେ ଭାବ। ନ୍ୟାୟ ଦେବାକୁ ଯାଇ ଆଣ୍ଡ ସାଣ୍ଡ ଗପନି। ଆଉ ଯେଉଁ ପୋଲିସ ଭାଇମାନେ ଭୁଲ କରିଛନ୍ତି, ତାଙ୍କୁ ସଠିକ୍ ଦଣ୍ଡ ମିଳିବା ଦରକାର ଆଉ କ୍ରାଇମବ୍ରାଞ୍ଚ ଏଟାକୁ ତଦନ୍ତ କରିବା ଦରକାର। ଏଇଟା ଠିକ୍ ସେ ଇଏ ହେବା ଦରକାର। ଆଉ ଆପଣଙ୍କର ଯେଉଁ ମାମଲତି କରୁନାହାନ୍ତି, ଯେଉଁ ୟୁନିଭର୍ସିଟି, ଫେସବୁକ୍ ୟୁନିଭର୍ସିଟିରୁ ଆସିକିରି ଏଠି କିଛି କରିବା ଦରକାର ନାହିଁ। ଯେଉଁଟା ଠିକ୍ ସେଇଟା କୁହନ୍ତୁ। ଯେଉଁ ଠିକ୍ କହିଲେ ଏ ୟୁନିଭର୍ସିଟିରେ କାମ କରିବ, ନହେଲେ କାମ କରିବ। ଜୟ ହିନ୍ଦ, ଜୟ ଜଗନ୍ନାଥ।